ନମସ୍କାର, ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ଆଉ ଏକ ନୂଆ ଅଧ୍ୟାୟରେ ସ୍ୱାଗତ କରୁଛୁ। ଆମେ ଆଜି ମେଲ୍ ଫିମେଲ୍ ଧାନ ଚାଷର କଲ୍ଟିଭେସନ୍ ଦେଖିବା, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା। ଆମେ ଆଗରୁ ଦେଖିଥିବେ ବର୍ଷା ଦିନିଆ ଧାନ ଚାଷ, ଯେଉଁ 6 ମାସିଆ ଧାନ ଚାଷ, ଏଇଟା ସମ୍ପୂର୍ଣ୍ଣ ଅଲଗା। ଇଏ ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ ମଧ୍ୟ ମିଳିପାରିବ। ରାଇସ୍ ଫାର୍ମିଂ ବହୁତ କମ୍ପାନୀ ମାନେ ମଧ୍ୟ ଅଛନ୍ତି, ଯାହାର କଣ୍ଟ୍ରାକ୍ଟ ଦେଉଛନ୍ତି। ଆର ମାର୍କେଟ ପ୍ରାଇସ୍ ଟୁ ଇଏ ରାଇସ୍ର ରେଟ୍ ବହୁତ ଭଲ ଅଛି। କୃଷି ମଧ୍ୟ ବହୁତ ଲାଭଦାୟକ ଏ ଚାଷ କରିକିରି। ଆମେ ଆଜି ସେମିତି ଏକ ଚାଷୀ, ଯିଏକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ କରିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭିଡ଼ିଓଟିକି ମୂଳରୁ ଶେଷ ଯାଏ ଦେଖୁଥିବେ। ଯିଏ ଜଣେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଯଦି କିଛି ବୁଝିପାରୁନାହାନ୍ତି, ଆମକୁ କମେଣ୍ଟ କରନ୍ତୁ, ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ଆମ ନମ୍ବର ବି ମଧ୍ୟ ତଳେ ଅଛି, ଯୋଗାଯୋଗ କରନ୍ତୁ ଅଧିକ କିଛି ଜାଣିବା ପାଇଁ। ଚାଲନ୍ତୁ ଏବେ ଯିବା ଟପିକ୍ ଉପରକୁ, ତାଙ୍କ ସହିତ କଥା ହେବା। ନମସ୍କାର, ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଏଠିକାର ଆଡ୍ରେସ୍ ଆଉ ଆପଣଙ୍କ ନାଁ କହିବେ। ମୁଁ ପବିତ୍ର ମୋହନ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା, ଅଡ଼ଙ୍ଗା ଗ୍ରାମ ପଞ୍ଚାୟତ, ପାରିଆଡଙ୍ଗା ଗ୍ରାମ। ମୁଁ 2 ବର୍ଷ ହେଲା ବିଏନ୍ଆର୍ କମ୍ପାନୀରେ ମେଲ୍ ଫିମେଲ୍ ଧାନ କରୁଛି। ଆର ବର୍ଷ କ୍ଲାଇମେଟ୍ ସୁଇଟେବୁଲ୍ ନଥିବାରୁ ଆମେ ଲସ୍ ଯଦି ନ ହେଇଛୁ, ଲାଭ ବି ଅଧିକ ପାଇନଥିଲୁ। କିନ୍ତୁ ଏ ବର୍ଷ କମ୍ପାନୀ ଆମକୁ ସାର ଆପଣ ଯେଉଁ ଧାନ ଚାଷ କରିଛନ୍ତି, ତ ଆପଣଙ୍କୁ କେହି ପରାମର୍ଶ ଦେଇଥିଲେ ନା ଡାଇରେକ୍ଟ କମ୍ପାନୀ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ? ଡାଇରେକ୍ଟ କମ୍ପାନୀ ଆମ ସହିତ ଯୋଗାଯୋଗ କରିଥିଲା। ତ ଏହାର ଯେଉଁ ଚାଷ ରହିଛି, ଆମ ନର୍ମାଲି ଧାନ, ଇଏ ଧାନ ମାନେ ଫରକଟା କ'ଣ ରହିଛି? ଫରକ କେବଳ ଆରେ ମାନେ ଆମର ନର୍ମାଲ୍ ଧାନରେ ଆମେ ଯେତିକି ବେନିଫିଟ୍ ପାଉଛୁ ଚାଷ କଲା ପରେ, ଏଥିରେ ଅଧିକା ବେନିଫିଟ୍ ପାଇବୁ। କାରଣ ୟାର ମେଲ୍ଟା ସେମାନେ ନେବେନି। ଆମେ ଡାଇରେକ୍ଟ ଲୋକାଲ୍ ଯେଉଁ ରେଟ୍ ବର୍ତ୍ତମାନ ଆମର ଯାହା ଚାଲିଛି ବାହାରେ, ଲୋକାଲ୍ ରେଟ୍ ବିକିବୁ। ଫିମେଲ୍ ଧାନ 7500 ପର୍ କୁଇଣ୍ଟାଲ୍। ତେଣୁ ଏଇଟା କୁଇଣ୍ଟାଲ୍ ହେଲେ ଏକର ପିଛା ତାଙ୍କର କମ୍ପାନୀ କହିବା କଥା 10 କୁଇଣ୍ଟାଲରୁ 12 କୁଇଣ୍ଟାଲ ହେବ, କିନ୍ତୁ ସେତେଟା ହେଉନି। 7-8 କୁଇଣ୍ଟାଲ ହେଲେ ବି ଆଭରେଜ୍ ମାନେ ଆମର 50-60 ହଜାର ଟଙ୍କା ଆସିଯାଉଛି ପର୍ ଏକର। ଆମର ଅଣ୍ଡିରା ଯେଉଁ ମେଲ୍ ଧାନଟା ଖର୍ଚ୍ଚ, କାଦୁଅ, ସାର, ମେଡ଼ିସିନ ମେଲ୍ ଧାନଟା ଉଠେଇଦେବ। ମାନେ ଉଭୟ ଆପଣ ମେଲ୍ ଧାନ ଆଉ ଫିମେଲ୍ ଧାନ କରିକି ବିକ୍ରି କରିପାରୁଛନ୍ତି ମାର୍କେଟରେ। ତ ମେଲ୍ ଫିମେଲ୍ ଧାନର ରେଟ୍ ପର୍ କୁଇଣ୍ଟାଲ 7500 ଟଙ୍କା ରହୁଛି। ତ ଆପଣ ଯେଉଁ ମେଲ୍ ଧାନ ଅଛି, ମେଲ୍ ଧାନ ଆପଣ ମଧ୍ୟ କମ୍ପାନୀ ତା ନେଉନାହିଁ, ଆପଣ ନିଜେ ମଧ୍ୟ ବିକ୍ରି କରି କିଛି ପଇସା ସଂଗ୍ରହ କରିପାରିବେ। ଆମେ ବର୍ତ୍ତମାନ ଜାଣିବା ତାର ଟୋଟାଲ୍ ପ୍ରୋସେସିଂ। ଏଇ ଯେଉଁ ପ୍ରୋସେସ୍, ଆପଣ ଯେଉଁ ଧାନ କଲ୍ଟିଭେସନ୍ କରୁଛନ୍ତି, ତାର ଟୋଟାଲ୍ ପ୍ରୋସେସ୍ କ'ଣ ରହିଛି? ପ୍ରୋସେସ୍ ପ୍ରଥମେ ଆମେ ତଳିଟାକୁ, ଆର ମେଲ୍ ଧାନର ବୟସ ହେଉଛି 4 ମାସ, 4 ମାସ। ଫିମେଲ୍ ଧାନର ବୟସ ହେଉଛି 3 ମାସ। ଆମେ ପ୍ରଥମେ ତଳି ହୁଡ଼ାରେ ମେଲ୍ ଧାନ ତଳି ପଡ଼ିବ। ତଳି ପଡ଼ିବାର ଆର 20 ଦିନ ପରେ, ମେଲ୍ ଧାନ ତଳି ପଡ଼ିବାର 20 ଦିନ ପରେ ଫିମେଲ୍ ଧାନ ତଳି ପଡ଼ିବ। ତେଣୁ ୟାର ରୁଇଁଆ ମେଲ୍ ଧାନ କାଦୁଅ ହେଲା, ପ୍ରଥମେ କାଦୁଅ ହେଲା, ଆମର ଖତ ସାର ଯାହା ଦେବା କଥା ଦେଇଦେଲୁ। ଦେଇଦେଲା ପରେ ଆମେ ସବୁ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଲାଇନ୍ ହେଇକିରି ତାର 5 ଫୁଟ 7 ଇଞ୍ଚ ଯେଉଁ ଗ୍ୟାପ୍ ଅଛି, ଗୋଟେ ବାଡ଼ି ଅଛି, ମପା ହେବ। ମପା ହେଲା, ଲାଇନ୍ ଧରି ଆମେ ମେଲ୍ ରୁଇଗଲୁ। ମେଲ୍ ରୁଇଲା ପରେ ତାର ଖତ ସାର ପଡ଼ିଯାଇଛି। ତାପରେ ଆମର ମେଲ୍ ରୁଇଁଆର 7 ଦିନ ପୂର୍ବରୁ ପଡ଼ିଥିବ ଫିମେଲ୍ ତଳି। 20 ଦିନ ମେଲ୍ ରୁଇଁଆର 20 ଦିନ ପରେ ଫିମେଲ୍ ରୁଆ ହେବ। ତାପରେ ଆମର ସାତ ଯେମିତି ଆମେ ସାଧାରଣ ଧାନରେ ସାର ଔଷଧ ଯେମିତି ପକାଇବା କଥା, ଯେତେବେଳେ ଯେଉଁ ଯାହା ଦରକାର ସେମିତି ପଡ଼ୁଛି। ଆଉ ପଡ଼ିଲା ପରେ ବର୍ତ୍ତମାନ ଆସିଯିବ ଯେତେବେଳେ ଧାନର ଫୁଲ, ଏବେ ଯେଉଁ କଣ୍ଡିସନ୍ ଅଛି ଯେ ଆମର ସବୁ ଫୁଲ ଥୋର ହେଇଗଲେ, ମେଲ୍ ଫିମେଲ୍ ସେମ୍ ଡେଟ୍ରେ ହେବା କଥା। କାରଣ ଯଦି ଆଗ ପଛ ହେଇଗଲେ ଅମଳ ଠିକ୍ ଆସିବନି। କିନ୍ତୁ ସେମ୍ ଡେଟ୍ରେ ମେଲ୍ ଫିମେଲ୍ ବାହାରିବା କଥା। ତ ଆପଣ ଯେଉଁ ଚାଷ କରିଛନ୍ତି, ଏହାର ଆକ୍ଚୁଆଲି ଟାଇମ୍ ହେଲା 3 ମାସ ରହୁଛି ଫିମେଲ୍ର। ଫିମେଲ୍ର। ତ ଯେଉଁ ନର୍ମାଲ ଧାନ କରୁଛନ୍ତି, ଏଇଟା ଖରା ଦିନେ କରିପାରୁଛନ୍ତି କି ବର୍ଷା ଦିନେ ମଧ୍ୟ ଧାନ କରିପାରିବେ? ବର୍ଷା ଦିନେ ଫିମେଲ୍ ମେଲ୍ ଧାନ ହେଇପାରିବ। ଆମେ ବି ଏ ବର୍ଷ, ଗଲା ବର୍ଷ ଆମେ ଫିମେଲ୍ କରିଛୁ, ମେଲ୍ କରିଛୁ। ଫିମେଲ୍ ହେବ ଯେ ଏତେ ପ୍ରଡ଼କ୍ସନ୍ ନୁହଁ। ବର୍ତ୍ତମାନ ଏଇ ଯେଉଁ ଫିମେଲ୍ ଏବେ ଯିଏ ହେଉଛି ସରୁ ହେବ, ବର୍ଷା ଦିନେ କଲେ ଆଉ ତ ଦ୍ୱିତୀୟ ବାର ମାନେ ଅମଳ ମୋଟାମୋଟି ଭାବେ କମୁଛି। କମିବ। ନିଶ୍ଚିନ୍ତ। ତ ଆଉ ଗୋଟେ ଜିନିଷ ଆମେ ପଚାରିବୁ, ଏଇ ଯେଉଁ କମ୍ପାନୀ ଆପଣଙ୍କୁ କଣ୍ଟ୍ରାକ୍ଟ ଦେଇଛି, ତ କମ୍ପାନୀର ତା ଦେହରେ ସହଯୋଗ କ'ଣ ରହୁଛି ଆପଣଙ୍କ ସହିତ? କମ୍ପାନୀ ଆମ ସହଯୋଗ କ'ଣ, ସେମାନେ ତାଙ୍କର ଲୋକ, କମ୍ପାନୀରେ ଯେଉଁମାନେ ଏବେ ନିୟୋଜିତ କର୍ମଚାରୀ ଅଛନ୍ତି, ସେମାନେ ଆସି ଦେଖାଶୁଣା କରୁଛନ୍ତି। କେତେବେଳେ ପୋକ ଲାଗିଲା, କ'ଣ ହେଲା, ସେମାନେ ଆମକୁ କୁହନ୍ତି ଏଇ ଟାଇମ୍ରେ ଏଇ ଔଷଧ ମାର କି ଇଏ କର। ତାଙ୍କ ମାନେ ଗାଇଡ଼ରେ ବି ଚାଷ ଚାଲିଛି। ମାନେ ସେମାନେ ସମ୍ପୂର୍ଣ୍ଣ କମ୍ପାନୀ ଗାଇଡ଼ରେ ଚାଷ ଚାଲିଛି। ଆମେ ଆପଣଙ୍କୁ ଏତିକି ବୁଝିବୁ, କମ୍ପାନୀର ଆପଣଙ୍କ ଯେଉଁ ଖର୍ଚ୍ଚ, ତ ଆପଣଙ୍କୁ କରିବାକୁ ପଡ଼ୁଛି କି କମ୍ପାନୀ କରିବାକୁ ପଡ଼ୁଛି? ନାଇଁ, କମ୍ପାନୀ କେବଳ ସାରଟା, ମେଡ଼ିସିନଟା ଆମକୁ ଦେଉଛି। ଯଦି ଆମେ ଚାହିଁବୁ 5000, 10,000 କି ଯାହା ଦରକାର ଦେବା ପାଇଁ ଦେଲେ, ସେ ଆମରି ପଇସାରୁ ହିଁ କାଟିବ। ତେଣୁ ଆମେ ସେଇଟା ତାଙ୍କଠାରୁ ଆଶା କରୁନୁ ଆଉ। ତ ମୋଟାମୋଟି ଭାବେ କମ୍ପାନୀ ସାର, ଔଷଧ ଆଉ ସିଡ୍ ଏସବୁ ଆପଣଙ୍କୁ ଯୋଗେଇ ଦଉଛି। ଆପଣଙ୍କର ଲେବର କଷ୍ଟ ଆଉ ଆପଣଙ୍କର ଯାହା ବିଲର ଯୋଉ ବିଲ, ପାଣି, ରହୁଛି, ପାଣି ଆପଣଙ୍କ ସେଟା ହଁ, ସେଟା ରହୁଛି। ଆମର। ତ ଆପଣ ଯେତେବେଳେ ଧାନ କଲ୍ଟିଭେସନ କରୁଛନ୍ତି, ତ ଧାନ କେବଳ ଏଇ ଧାନ କଲେ ହବ ନା ଅଲଗା ଧାନ? ଯଦି ଆମେ ଏଇ ଯୋଉ ଆପଣଙ୍କର ଏଇ ଯୋଉ ସିଡ୍ ପକେଇଛନ୍ତି, ଅଲଗା ସିଡ୍ରେ ଧାନ ହେଇପାରିବ ନା କେବଳ ଏଇ ସିଡ୍ରେ ହିଁ କେବଳ ହବ? ଏଇ ସିଡ୍ରେ ହିଁ ଏଇ ଧାନ ହେବ। ଆମେ ଯେଉଁ ଲୋକାଲ୍ ସିଡ୍ ବର୍ତ୍ତମାନ ଆମେ କଲେ, ୟାକୁ ଯଦି ଆମେ ବିହନ ରଖି ଆସନ୍ତା ବର୍ଷ ପାଇଁ କରିବୁ, ସେଇଟା କମ୍ପାନୀ ନେବନି ନା। ଆମେ ଆଉ କୁଇଣ୍ଟାଲ 7500 ବିକ୍ରି କରିପାରିବୁନୁ। ଆମେ ଲୋକାଲ୍ ରେଟ୍ ଯେଉଁ ବର୍ତ୍ତମାନ 1400, 1300, ସେୟା ହିଁ ବିକିବୁ। ଆଚ୍ଛା, ଆମର ଆଉ ଗୋଟେ ଜିନିଷ ବୁଝିବୁ। ଆପଣଙ୍କ ଯୋଉ କମ୍ପାନୀ ଆପଣଙ୍କୁ ଯୋଉ କଷ୍ଟିଂ ଦଉଛି, ତାର ମାନେ ଯୋଉ କଷ୍ଟିଂଟା ଆପଣଙ୍କୁ କେମିତି ପେମେଣ୍ଟ କରୁଛି? ବର୍ତ୍ତମାନ ସାର ଔଷଧ? ନାଇଁ, ଯୋଉ ଟୋଟାଲ ଆପଣ ଧାନ କିଣିଲା ପରେ ହଁ ହଁ ଯୋଉ କଷ୍ଟିଂଟା ଆପଣଙ୍କୁ ଦବ, ସପୋଜ ଆପଣ 7 କୁଇଣ୍ଟାଲ ଧାନ ହେଇଛି, 7 କୁଇଣ୍ଟାଲର ଯୋଉ ଆପଣ ଯୋଉ ପାଉଛନ୍ତି, ଯୋଉ କଷ୍ଟ ପାଉଛନ୍ତି, ପଇସାଟା ପାଉଛନ୍ତି, ସେ ଆକାଉଣ୍ଟ ସେଟା, ହଁ, ସେଟା ନାଇଁ, ଆମ ସେ ଆକାଉଣ୍ଟ ପଚାରୁନି। ମାନେ ପେମେଣ୍ଟଟା କୋଉ ଭଳି ହିସାବରେ ଆପଣଙ୍କୁ ଦିଏ? ପେମେଣ୍ଟ ତ ଆପଣ ଖର୍ଚ୍ଚ ଛାଡ଼ିକିରି ନା ଖର୍ଚ୍ଚକୁ ଆଡ୍ କରିକି ଦିଏ? ବର୍ତ୍ତମାନ ଆମର ଖର୍ଚ୍ଚ ସାର ଔଷଧ ତାଙ୍କର କଷ୍ଟ ହେଇଗଲା, ଧର 5000 ହେଇଗଲା। ଆମର ଟୋଟାଲ ଧାନର ଆମାଉଣ୍ଟ ହେଇଗଲା 25,000। ସେ ଆମଠୁ ସିଗ୍ନେଚର ଦେଖିଲା, ହିସାବଟା ଦେଖିଲା ପରେ 5000 ମାଇନସ୍ କରି ଅବଶିଷ୍ଟ 20,000 ଆମ ଆକାଉଣ୍ଟକୁ ଡ୍ର କରିଦେଲା। ତ ଆପଣ ଏଇ ଯୋଉ ଧାନ ଚାଷ କରିବାକୁ କାହିଁକି ଆଗ୍ରହ କରିଛନ୍ତି? କେବଳ ଲାଭବାନ ଅଧିକା ହେବ ବୋଲି ଆଗ୍ରହ କରୁଛୁ, ଆଉ କ'ଣ? ତ ନିଶ୍ଚିନ୍ତ ଯୋଉ ଚାଷୀ ଭାଇମାନେ ଦେଖୁଛନ୍ତି, ଏ ଖରା ଦିନିଆ ଚାଷ, ତ ଏଥିରେ ମେଲ୍ ଆଉ ଫିମେଲ୍ ଧାନର କଲ୍ଟିଭେସନ୍ ବହୁତ ସୁନ୍ଦର କଲ୍ଟିଭେସନ୍ ଦିଏ। ତ ଆପଣଙ୍କର ଇଏ 3 ମାସିଆ ଧାନ, ମେଲ୍ ଯେଉଁ ଧାନ ହଉ 4 ମାସ, ଫିମେଲ୍ ଧାନ 3 ମାସର କଲ୍ଟିଭେସନ୍। ଆଉ ମାର୍କେଟ ପ୍ରାଇସ୍ 7500 ରହୁଛି। କମ୍ପାନୀ ଆପଣଙ୍କୁ ସବୁ ସିଡ୍, ସାର, ମେଡ଼ିସିନ୍ ଯୋଗେଇ ଦେଉଛି। ଆପଣ ନିଜ ଯେଉଁ ଲେବର କଷ୍ଟ ଆଉ ଆପଣ ପାଣି ବିଲର ଯେଉଁ ଖର୍ଚ୍ଚାନ୍ତ ଆପଣ ନିଜେ କରିବେ, ତ ଆପଣଙ୍କ ବହୁତ ପରିମାଣରେ। ତ ଆପଣ ଟୋଟାଲ ଦେଖିବାକୁ ଗଲେ କେତେ ମାଣେ, ଆପଣ କେତେ ଏକର କରିଛନ୍ତି? ମୁଁ 7 ଏକର କରିଛି। ସାତ, ହଁ, କୁହନ୍ତୁ। ହଁ, 7 ଏକର ମୁଁ କରିଛି। ଆଉ ଆର ବର୍ଷ 7 ଏକର କରିଥିଲି, କିନ୍ତୁ କ୍ଲାଇମେଟ୍ ଠିକ୍ ନ ହେବାରୁ ଆମର ସବୁ କଟିଗଲା ତ ପରେ। ଆଉ ଗୋଟେ ଜିନିଷ, ଆମର ଏଠି ମୁଖ୍ୟ ଗୋଟେ ଭଲ ଜିନିଷ ପଚାରିବୁ, ଆପଣ ଏଠି ଜୈବିକ ଉପାୟରେ କରୁଛନ୍ତି ନା ସାର? ମାନେ ଜୈବିକ, ମାନେ ଖତ ସାର ଦେଉଛୁ, ତାପରେ ମାନେ ଇଏ ସାର ଦେଉଛୁ। ତ ଆପଣ ଗୁଣ୍ଠ ପିଛା କେତେ ସାର ଏଥିରେ ପ୍ରୟୋଗ କରୁଛନ୍ତି? ଗୁଣ୍ଠ ପିଛା ଆମେ 3 କେଜି ଡିଏପି ଦେଉଛୁ ଓ ତାପରେ ପଟାସ 3 କେଜି ପଟାସ, ୟୁରିଆ 2 କେଜି, 2.5 କେଜି, ତାପରେ ସଲଫର ଦେଉଛୁ, ଆଉ ବିଭିନ୍ନ ପ୍ରକାର ସବୁ ତ ଜୈବିକ ଜିନିଷ। ମେଡିସିନ ଯୋଉ ପକଉଛନ୍ତି, ଆଜ୍ଞା। ସେଟା ଆପଣ ମାନେ କୋଉ କୋଉ ମେଡିସିନ ପକଉଛନ୍ତି ନା ଆପଣ ଯୋଉ ପୋକ ଦେଖିକିରି ମେଡିସିନ ପକଉଛନ୍ତି? ସବୁବେଳେ ସବୁ ଔଷଧ, କେତେବେଳେ ମାନେ ମନୋକ୍ରୋଟ ପଡ଼ୁଛି, କେତେବେଳେ ସାଇପ୍ରୋମେଥିନ୍ ପଡ଼ୁଛି, ଏମିତିଆ ସବୁ ଆଉ। ମାନେ ବିଭିନ୍ନ ପ୍ରକାର ବିଭିନ୍ନ ମାନେ ପ୍ରକାର। ବିଲକୁ ଦେଖିକିରି କୋଉ ପୋକ ଲାଗୁଛନ୍ତି, ସେଇ ହିସାବରେ ଆପଣ ଆର ବର୍ଷ ବହୁତ ମାନେ ପୋକ ପାଇଁ ଔଷଧ ପଡ଼ିଥିଲା, କିନ୍ତୁ ଏ ବର୍ଷ କ୍ଲାଇମେଟ୍ ଠିକ୍ ଥିବାରୁ ଦୁଇଥର ଔଷଧ ଇଏ କେବଳ ଜୈବିକ ଉପାୟରେ ହେଇପାରିବ? ହଁ, ହବ, ଜୈବିକ ହବ, କିନ୍ତୁ ଆଜିକାଲି ଯେଉଁ ହେଲାଣି, ଜୈବିକ ଉପାୟରେ ଆମେ ଏତେ ଜମି କରିପାରିବୁନି ନା। ଯୋଉ ଚାଷୀ ଭାଇ ମାନେ କରୁଛନ୍ତି, ଯୋଉ ନର୍ମାଲ ଧାନ, 6 ମାସିଆ ଧାନ ଯୋଉ ବର୍ଷା ଦିନେ କରୁଛନ୍ତି, ତା ଅପେକ୍ଷା ଇଏ ଧାନ ନିହାତି ଲାଭବାନ ରହିବ ଲାଭ, କି? ଏଇ ମେଲ୍ ଫିମେଲ୍ ଲାଭ। ତ ଆମ ଚାଷୀ ଭାଇ ମାନଙ୍କୁ ଏ ଧାନ ବିଷୟରେ ଆପଣ କ'ଣ ସଂକ୍ଷେପରେ କହିବେ? ସଂକ୍ଷେପରେ ଚାଷୀ ଭାଇ ମାନେ, ମୁଁ ତ ଜଣେ ଚାଷୀ, ତେଣୁ ମୁଁ ବି ଆଗରୁ ଜାଣିନଥିଲି ଏ ଧାନ ଏତେ ଲାଭବାନ। କିନ୍ତୁ ଆମେ କଲା ପରେ ଆସନ୍ତା ବର୍ଷ ଯଦିଓ ଆମେ ଜାଣିପାରିନଥିଲୁ ଲାଭ ଏତେଟା ହେଲା ବୋଲି, କେବଳ କ୍ଲାଇମେଟ୍ରେ ଅସୁବିଧା, କିନ୍ତୁ ଏ ବର୍ଷ ଆମେ ଜାଣିଛୁ 100% ସକ୍ସେସ୍ ହବୁ। ତ ଆପଣ କେବଳ ଚାଷ କରନ୍ତି ନା ଅଲଗା କିଛି ମୁଁ କରନ୍ତି? କେବଳ ଚାଷ କରେ। ଯାହା ହଉ, ଆମେ ତାଙ୍କ ସହିତ କଥା ହେଲେ, ମେଲ୍ ଫିମେଲ୍ ଧାନର କଲ୍ଟିଭେସନ୍ ସମ୍ପୂର୍ଣ୍ଣ ଭାବେ ଜାଣିଲେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଆମକୁ ଡାଇରେକ୍ଟ ଯୋଗାଯୋଗ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ। ଆମ ଓଡ଼ିଶା ସବୁଠୁ ସୁନ୍ଦର, ଆପଣଙ୍କ ସାଥିରେ ସବୁ ସମୟରେ। ଜୟ ଜଗନ୍ନାଥ, ନମସ୍କାର।